Hello students, welcome to my YouTube channel. ଭାରତର ନଦୀ ବିଷୟର ପାର୍ଟ 4କୁ ତୁମମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ପସନ୍ଦ ଲାଗିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓଡ଼ିଶାର ନଦୀ ସମୂହ। ଓଡ଼ିଶାର ସମସ୍ତ ନଦୀ ଉପଦ୍ୱୀପ ମାଳଭୂମି କିମ୍ବା ଏହାର ଅଂଶ ବିଶେଷରୁ ଉତ୍ପତ୍ତି ଲାଭ କରି ବଙ୍ଗୋପସାଗରରେ ପଡ଼ିଛନ୍ତି। ତେଣୁ ନଦୀଗୁଡ଼ିକ ଚିରସ୍ରୋତା କିମ୍ବା ବର୍ଷସାରା ସୁନାବ୍ୟ ନୁହନ୍ତି। ଅଧିକାଂଶ ନଦୀ ସମୁଦ୍ରରେ ପଡ଼ିବା ପୂର୍ବରୁ ବିସ୍ତୀର୍ଣ୍ଣ ତ୍ରିକୋଣଭୂମି ସୃଷ୍ଟି କରିଛନ୍ତି। ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ଋଷିକୁଲ୍ୟା ଏବଂ ବଂଶଧାରା ଆଦି ଓଡ଼ିଶାର ମୁଖ୍ୟ ନଦୀ। ମହାନଦୀ। ମହାନଦୀ ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଛତିଶଗଡ଼ ରାଜ୍ୟର ଧମତରୀ ଜିଲ୍ଲାରେ ଅବସ୍ଥିତ ସିହାୱା ପର୍ବତରୁ ବାହାରି ଝାରସୁଗୁଡ଼ା ଜିଲ୍ଲାରେ ଓଡ଼ିଶାକୁ ପ୍ରବେଶ କରିଛି। ଏହାର ଦୈର୍ଘ୍ୟ ପ୍ରାୟ 857 କିଲୋମିଟର। ପାରାଦୀପ ନିକଟସ୍ଥ ବତୀଘରର ଦକ୍ଷିଣକୁ ବଙ୍ଗୋପସାଗରରେ ପଡ଼ିଛି। ଏହା ଭାରତର ଷଷ୍ଠ ବୃହତ୍ତମ ନଦୀ ଓ ଓଡ଼ିଶାରେ ଏହାର ଦୈର୍ଘ୍ୟ 494 କିଲୋମିଟର। ବନ୍ୟା ନିୟନ୍ତ୍ରଣ, ଜଳବିଦ୍ୟୁତ ଉତ୍ପାଦନ ଓ ଜଳସେଚନ ଉଦ୍ଦେଶ୍ୟରେ ଏହି ନଦୀଶଯ୍ୟାରେ ହୀରାକୁଦଠାରେ ଏକ ଡ୍ୟାମ ଓ ଯୋବ୍ରାଠାରେ ଏକ ବ୍ୟାରେଜ ନିର୍ମାଣ କରାଯାଇ କୃତ୍ରିମ ଜଳଭଣ୍ଡାର ସୃଷ୍ଟି କରାଯାଇଛି। ଏଥିରୁ କେନାଲ ଖୋଳାଯାଇ ତ୍ରିକୋଣଭୂମି ଅଞ୍ଚଳରେ ଜଳସେଚନ କରାଯାଉଛି। କଟକଠାରୁ ଏହି ନଦୀର ତ୍ରିକୋଣଭୂମି ଆରମ୍ଭ ହୋଇଛି। ନିମ୍ନ ଶଯ୍ୟାରେ ଏହା ଅନେକ ଶାଖା ନଦୀରେ ବିଭକ୍ତ ହୋଇଅଛି। ସେଗୁଡ଼ିକ ମଧ୍ୟରେ କାଠଯୋଡ଼ି, କୁଆଖାଇ, ବିରୂପା, ଦେବୀ, ଦୟା ଓ ଭାର୍ଗବୀ ମୁଖ୍ୟ। ଓଡ଼ିଶା ଭିତରେ ତେଲ୍ ଓ ଇବ୍ ମହାନଦୀର ଦୁଇଟି ମୁଖ୍ୟ ଉପନଦୀ। ବ୍ରାହ୍ମଣୀ, ଶଙ୍ଖ ଓ କୋଏଲ ନାମକ ଦୁଇଟି ନଦୀ ଛୋଟନାଗପୁର ମାଳଭୂମିରୁ ବାହାରି ରାଉରକେଲା ନିକଟସ୍ଥ ବେଦବ୍ୟାସଠାରେ ମିଳିତ ହୋଇ ବ୍ରାହ୍ମଣୀ ନଦୀ ନାମ ଧାରଣ କରିଛନ୍ତି। ଏହା ଓଡ଼ିଶାର ଦ୍ୱିତୀୟ ବଡ଼ ନଦୀ। ବୈତରଣୀ ସହ ମିଳିତ ହୋଇ ଧାମରାଠାରେ ବଙ୍ଗୋପସାଗରରେ ପଡ଼ିଅଛି। ଏହାର ନଦୀଶଯ୍ୟାରେ ରେଙ୍ଗାଲିଠାରେ ଗୋଟିଏ ଡ୍ୟାମ କରାଯାଇ ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କରାଯିବା ସଙ୍ଗେ ସଙ୍ଗେ ଜଳସେଚନ ମଧ୍ୟ କରାଯାଉଛି। ଖରସ୍ରୋତା ଏହାର ମୁଖ୍ୟ ଶାଖାନଦୀ। ବ୍ରାହ୍ମଣୀ ନଦୀ କୂଳରେ ଗଢ଼ି ଉଠୁଥିବା ଶିଳ୍ପ ଯୋଗୁଁ ଏହାର ଜଳ ଦୂଷିତ ହେବା ସଙ୍ଗେ ସଙ୍ଗେ ନିମ୍ନମାର୍ଗରେ ଏହାର ଜଳ ଉପରେ ନିର୍ଭର କରୁଥିବା ଗ୍ରାମବାସୀମାନଙ୍କର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ୁଅଛି। ଏହାର ଦୈର୍ଘ୍ୟ ପ୍ରାୟ 799 କିଲୋମିଟର। ସୁବର୍ଣ୍ଣରେଖା ଛୋଟନାଗପୁର ମାଳଭୂମିରୁ ବାହାରି ପଶ୍ଚିମବଙ୍ଗ ମଧ୍ୟ ଦେଇ ପ୍ରବାହିତ ହେବା ପରେ ବାଲେଶ୍ୱର ଜିଲ୍ଲାକୁ ପ୍ରବେଶ କରିଅଛି। ଏହି ଜିଲ୍ଲାରେ ପ୍ରବାହିତ ହେବା ପରେ ବଙ୍ଗୋପସାଗରରେ ପଡ଼ିଅଛି। ଏହାର ଦୈର୍ଘ୍ୟ 433 କିଲୋମିଟର। ବୈତରଣୀ କେନ୍ଦୁଝର ଜିଲ୍ଲାର ଗୋନାସିକା ପର୍ବତରୁ ବାହାରିଛି। ସାଳନ୍ଦୀ ବୈତରଣୀ ନଦୀର ଏକ ଉପନଦୀ। ମୟୂରଭଞ୍ଜର ମେଘାସନ ପର୍ବତରୁ ସାଳନ୍ଦୀର ଉତ୍ପତ୍ତି। ଏହାର ଦୈର୍ଘ୍ୟ 365 କିଲୋମିଟର। ବୁଢ଼ାବଳଙ୍ଗ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାହାଡ଼ରୁ ଉତ୍ପତ୍ତି ଲାଭ କରି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ମଧ୍ୟ ଦେଇ ପ୍ରବାହିତ ହେବା ପରେ ସମୁଦ୍ରରେ ପଡ଼ିଅଛି। ବାଲେଶ୍ୱର ଓ ବାରିପଦା ସହର ଦ୍ୱୟ ଏହି ନଦୀ କୂଳରେ ଅବସ୍ଥିତ। ବରେହିପାଣି ଜଳପ୍ରପାତ ଏହି ନଦୀ ଶଯ୍ୟାରେ ଅବସ୍ଥିତ। ଏହି ନଦୀର ଦୈର୍ଘ୍ୟ 175 କିଲୋମିଟର। ଋଷିକୁଲ୍ୟା କନ୍ଧମାଳ ଜିଲ୍ଲାର ଋଷି ପର୍ବତରୁ ବାହାରି ବଙ୍ଗୋପସାଗରରେ ପଡ଼ିଛି। ଧନେଇ, ବଡ଼ନଦୀ ଓ ବାଘୁଆ ଏହାର ଦୁଇଟି ମୁଖ୍ୟ ଉପନଦୀ ଓ ଏହାର ମୁହାଣରେ ତ୍ରିକୋଣଭୂମି ନାହିଁ। ଏହାର ଦୈର୍ଘ୍ୟ 165 କିଲୋମିଟର। ବଂଶଧାରା କଳାହାଣ୍ଡି ଜିଲ୍ଲାର ପାର୍ବତ୍ୟାଞ୍ଚଳରୁ ବାହାରି ଆନ୍ଧ୍ରପ୍ରଦେଶରେ ପ୍ରବେଶ କରିଛି। ମହେନ୍ଦ୍ରତନୟା ଏହାର ଏକ ଉପନଦୀ। ମହେନ୍ଦ୍ରତନୟା ନଦୀ ମହେନ୍ଦ୍ରଗିରିର ଉତ୍ପତ୍ତି ଲାଭ କରି ବଂଶଧାରା ସହିତ ମିଳିତ ହୋଇଛି। ଏହାର ଦୈର୍ଘ୍ୟ 230 କିଲୋମିଟର ଓ ଆନ୍ଧ୍ରପ୍ରଦେଶର କଳିଙ୍ଗପଟନମଠାରେ ସମୁଦ୍ରରେ ପଡ଼ିଛି। ସାଳନ୍ଦୀ, ଇନ୍ଦ୍ରାବତୀ, କୋଲାବ, ସାବରୀ, ମାଛକୁଣ୍ଡ, ନାଗାବଳୀ, ବାହୁଡ଼ା ଆଦି ଓଡ଼ିଶାର ମାଳଭୂମି ଅଞ୍ଚଳରେ କେତେକ ନଦୀ। ଡୁଡୁମା ଜଳପ୍ରପାତ ମାଛକୁଣ୍ଡ ନଦୀଶଯ୍ୟାରେ ଅବସ୍ଥିତ। ଓଡ଼ିଶାର ହ୍ରଦ ଚିଲିକା ଭାରତର ସବୁଠାରୁ ବଡ଼ ଲୁଣି ହ୍ରଦ। ଏହାର ଦୈର୍ଘ୍ୟ 71 କିଲୋମିଟର ଓ ପ୍ରସ୍ଥ 32 କିଲୋମିଟର। ଏହାର କ୍ଷେତ୍ରଫଳ ସମୟାନୁସାରେ 780 ବର୍ଗ କିଲୋମିଟରରୁ 144 ବର୍ଗ କିଲୋମିଟର ମଧ୍ୟରେ ସୀମିତ ରହିଥାଏ। ସମୁଦ୍ର ସହ ସଂଲଗ୍ନ ହେଲେ ଏହା ଏକ ଉପହ୍ରଦରେ ପରିଣତ ହୁଏ। ଶୀତ ଋତୁରେ ଉତ୍ତର ମେରୁ ଅଞ୍ଚଳ, କାସ୍ପିଆନ୍ ହ୍ରଦ, ଜାମ୍ମୁ ଓ କାଶ୍ମୀର ଅଞ୍ଚଳରୁ ବିଭିନ୍ନ ଜାତିର ପକ୍ଷୀ ଚିଲିକା ହ୍ରଦକୁ ଆସିଥାନ୍ତି। ଏହି ହ୍ରଦରୁ ପ୍ରଚୁର ପରିମାଣରେ ମାଛ ମରାଯାଏ। ଚିଲିକା ହ୍ରଦ ମଧ୍ୟରେ ପାରିକୁଦ, ମାଲୁଦ ଓ କାଳିଜାଈ ପ୍ରଭୃତି ଅନେକ ଛୋଟ ଛୋଟ ପାହାଡ଼ ଅବସ୍ଥିତ। କାଳିଜାଈ ପାହାଡ଼ରେ ମା କାଳିଜାଈଙ୍କର ମନ୍ଦିର ଅଛି। ଚିଲିକା ହ୍ରଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ଆସିଥାନ୍ତି। ତେଣୁ ଏହାକୁ ଏକ ପର୍ଯ୍ୟଟନସ୍ଥଳୀରେ ପରିଣତ କରାଯାଇଛି। ଏଠାରେ ଏକ ନୌବାଳକ ତାଲିମ କେନ୍ଦ୍ର ଅଛି। ଚିଲିକା ହ୍ରଦ ବ୍ରହ୍ମପୁତ୍ର ଜାତିର ଡଲଫିନ୍‌ମାନଙ୍କର ବାସସ୍ଥଳୀ। ସାତପଡ଼ା ନିକଟରେ ଡଲଫିନ୍ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଅଂଶୁପା ମହାନଦୀର ଏକ ବକ୍ର ଅଂଶ ବିଚ୍ଛିନ୍ନ ହୋଇ ଏହି ହ୍ରଦର ସୃଷ୍ଟି। ତେଣୁ ଏହା ଏକ ଅଶ୍ୱକ୍ଷୁରାକୃତି ହ୍ରଦ। ଏହାର ଦୈର୍ଘ୍ୟ 5 କିଲୋମିଟର ଏବଂ ପ୍ରସ୍ଥ 2 କିଲୋମିଟର। ଏହାର ପଶ୍ଚିମରେ ସରଣ୍ଡା ପାହାଡ଼ ଓ ପୂର୍ବରେ କୁଞ୍ଜର ପାହାଡ଼ ଅବସ୍ଥିତ। ଏହାର ଦକ୍ଷିଣରେ ମହାନଦୀ ପ୍ରବାହିତ ହେଉଅଛି। ଏହା ଏକ ମଧୁର ଜଳପୂର୍ଣ୍ଣ ହ୍ରଦ। ଏଥିରୁ ମାଛ ଧରାଯାଏ। ଅଂଶୁପାକୁ ଏକ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରିବା ପାଇଁ ଓଡ଼ିଶା ସରକାର ଚେଷ୍ଟିତ। ପାଟ ଗଞ୍ଜାମ ଜିଲ୍ଲାର ଛତ୍ରପୁର ସହର ନିକଟରେ ଏହି ହ୍ରଦ ଅବସ୍ଥିତ। ଏହା ଏକ ମଧୁର ଜଳପୂର୍ଣ୍ଣ ହ୍ରଦ। ଏହାର ଦୈର୍ଘ୍ୟ 4 କିଲୋମିଟର ଏବଂ ପ୍ରସ୍ଥ 1/2 କିଲୋମିଟର ବା ଅଧ କିଲୋମିଟର। ବିଷୟଟି ସମ୍ପୂର୍ଣ୍ଣ ସରିଯାଇଛି। ପରବର୍ତ୍ତୀ ପ୍ରଶ୍ନାବଳୀ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। Thank you.